ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Harshita blogs. Harshita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଇଭିନିଂ ସ୍ନାକ୍ସ ପ୍ରିପେୟାର କରିବି, ବନ୍ଧାକୋବି ପକୋଡ଼ା, ଯେଉଁଟା ବହୁତ ଟେଷ୍ଟ ଲାଗିଥାଏ ଇଭିନିଂରେ ଖାଇବା ପାଇଁ। ଚାଲନ୍ତୁ, ଏହାର ପ୍ରସ୍ତୁତି କେମିତି ହେବ ଦେଖିବା ଆଉ ଆ ପାଇଁ କ'ଣ କ'ଣ ଆମର ବ୍ୟବହାର କରାହେଉଛି ଦେଖିନେବା। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବନ୍ଧାକୋବି ପକୋଡ଼ା ପାଇଁ ମୁଁ ବନ୍ଧାକୋବିକୁ ଭଲକି ଛୋଟ ଛୋଟ କି କାଟି ନେଇଛି, ପୁରା ବହୁତ ଛୋଟ ଛୋଟ କାଟିଛି। ଆପଣ ଏମିତି ଛୋଟ ଛୋଟ କି କାଟି ନେବେ। ତା ଦେହରେ ମୁଁ ଆଉ ଅନ୍ୟ ଜିନିଷ ଭିତରେ ବ୍ୟବହାର କରିଛି। କର୍ଣ୍ଣଫ୍ଲୋର୍ ଗୋଟେ କପ୍ ବ୍ୟବହାର କରିଛି, ଅଧା କପ୍ ବ୍ୟବହାର କରିଛି ମଇଦା, କଞ୍ଚା ଲଙ୍କାକୁ ଛେଚି ନେଇଛି, ଅଦାକୁ ଛେଚି ନେଇଛି, ରସୁଣକୁ ଛେଚିକି ନେଇଛି ଆଉ କଟା ପିଆଜ ଆଉ ଫୁଡ଼୍ କଲର୍ ଟିକେ ୟୁଜ୍ କରିଛି। ଚାଲନ୍ତୁ ଦେଖିବା ଏହାକୁ ଆମେ କେମିତି ବ୍ୟବହାର କରୁଛେ। ଦେଖନ୍ତୁ, କୋବିରେ ଫାଷ୍ଟ କ'ଣ କରିବା? ଆମେ ଅଳ୍ପ କିଛି ଲୁଣ, ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା, କାହିଁକିନା କୋବିରେ ଲୁଣଟା ଦେବା ପରେ କୋବିରୁ ପାଣିଟା ରିଲିଜ୍ ହେଇଯାଇଥାଏ। ଆମକୁ ପାଣିଟା ରିଲିଜ୍ କରାଇବା ନିହାତି ଦରକାର, ନହେଲେ ଯଦି ପାଣି ରହିଯିବ, ଆମେ ସବୁ ଜିନିଷ ମିଶାଇ ଦେବା, ତାହେଲେ କୋବି ପକୋଡ଼ା ଭଲରେ ହେବନି, ଫିଟିଯିବ, ଜମା ଭଲସେ ହେବନି। ଏମିତି ଭଲକି କୋବିରେ ଦେଇକିରି ଲୁଣ ଏମିତି ହାତରେ ଭଲକି ଚକଟି ନେବେ, ଯାହାଦ୍ୱାରା କି ତା ଦେହରେ ଯେତିକି ମଏଶ୍ଚର୍ ଅଛି ସବୁ ବାହାରିଯିବ। ଦେଖନ୍ତୁ, ଏବେ ବି ଦେଖନ୍ତୁ ଝୁଡ଼ଝୁଡ଼ା ହେଇକି ଅଛି, ହେଇନି, ଆହୁରି ପାଣି ଅଛି ତା ଦେହରୁ ରିଲିଜ୍ କରିବା ପାଇଁ, ଏବେ ବି ବାହାରିନି। ଏମିତି ଚିପୁଡ଼ିବେ, ଦେଖିବେ ପାଣିଟା ପୁରା ବାହାରିବ ତା ଦେହରୁ। କିନ୍ତୁ ସେ ପାଣିଟା ଆମେ ଫୋପାଡ଼ିବାନି, ସେ କୋବି ପାଣିରେ ହିଁ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଚିପୁଡ଼ିଲେ ପାଣି ପୁରା ବାହାରି ଯାଉଛି। ଏବେ ଆମେ ସବୁ ଜିନିଷ ଗୋଟେ ଗୋଟେ କି ଆଡ଼୍ କରିବା। ପ୍ରଥମେ ମୁଁ ଯେଉଁ କାଟି ରଖିଥିଲି ପିଆଜ ଦେଲି, ତାପରେ ଛେଚା ରସୁଣ, ତାପରେ ଛେଚା ଅଦାଟା ଦେବା, ଅଦା ଛେଚା, ସବୁକୁ ଛେଚିକି ନେବେ। ତାପରେ କଞ୍ଚା ଲଙ୍କା ଛେଚା, କଞ୍ଚା ଲଙ୍କା ଆପଣଙ୍କ ହିସାବରେ କମ୍ ବହୁତ କରିବେ। ଆଉ ସବୁ ଏଇ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ ଛେଚିକି ଦେବେ। ଆକୁ ଭଲକିରି ମିଶାଇ ଦେବା। ବର୍ତ୍ତମାନ ଛେଚିକି ଦେବା ଦ୍ୱାରା ଆର ଭଲ ଲାଗିଥାଏ, ଫ୍ଲେଭର୍ ଆସିଥାଏ। ଜମା ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ଦେବେନି, ଛେଚିକି ଦେବେ ଆଉ ତାକୁ ଭଲକି ମିଶାଇ ଦେବା। ଦେଖନ୍ତୁ, ମୋର ଭଲରେ ଲଙ୍କା, ଅଦା, ରସୁଣ ମିଶିଗଲା। ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି, ପାଖାପାଖି ଅଧା କପ୍ ଦେଉଛି। ତାପରେ ଯଦି ନ ହେବ ଆଉ ଦେବା। ତାପରେ ମଇଦା, ସେମ୍ ଅଧା ମଇଦା ଦେଉଛି। ସବୁବେଳେ ମେଜରମେଣ୍ଟ ହେଲା ଅଧିକ ଦିଆହେବ କର୍ଣ୍ଣଫ୍ଲୋର୍, ମଇଦା ଟିକେ କମ୍ ଦିଆହେବ। ଆକୁ ଭଲକି ମିଶାଇ ଦେବା ସେମ୍ ପାଣିରେ, ଆଉ ଆମକୁ ପାଣି ଏକ୍ସଟ୍ରା ୟୁଜ୍ କରିବାକୁ ପଡ଼ିବନି। ସେଇ ପାଣିରେ ହିଁ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ତା ସହିତ ଭଲକି ବାଇଣ୍ଡ କରିଦେବା। ଯେତିକି ପାଣି ତା ଦେହରୁ କୋବିରୁ ହିଁ ରିଲିଜ୍ ହେବ, ସେତିକି ପାଣିରେ ଆମର ପୁରା ହେଇଯିବ, ଏକ୍ସଟ୍ରା ପାଣି ଦରକାର ହେବନି। ଦେଖନ୍ତୁ, ଏବେ ଭଲକି ବାଇଣ୍ଡ ହେଇନି, ଆଉ ମୁଁ ଏକ୍ସଟ୍ରା ଆଉ ଯେଉଁ ରଖିଥିଲି କର୍ଣ୍ଣଫ୍ଲୋର୍ ତାକୁ ଦେଇଦେଉଛି, ଆଉ ଯେଉଁ ଏକ୍ସଟ୍ରା ଟିକେ ମଇଦାର ବଳି ଯାଇଥିଲା ତାକୁ ବି ଦେଇଦେଉଛି। ଦେଇଦେଇକି ଆମେ ଆକୁ ଭଲରେ ମିଶାଇଦେବା ପୁଣି। ଦେଖନ୍ତୁ, ଆକୁ ଭଲରେ ହାତରେ ଏମିତି ଚକଟିକି ମିଶାଇଦେବେ। ଦେଖନ୍ତୁ, ଆକୁ ଏତିକି ଥିକ୍ ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏତିକି ଥିକ୍ ହିଁ ରଖିବେ। ଦେଖନ୍ତୁ, ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ରଖିଥିଲି ମୁଁ ଟିକେ ଫୁଡ଼୍ କଲର୍, ସେଥିରୁ ଅଳ୍ପ ଟିକେ ଗୋଟେ ପିଞ୍ଚ ଦେଇଦେବା। ବେଶୀ ଦେବେନି, ଗୋଟେ ପିଞ୍ଚ ହିଁ ଦେବେ। ଦେଖନ୍ତୁ, ଆକୁ ଭଲକି ଏବେ ମିଶାଇଦେବା। ଦେଖନ୍ତୁ, ହେଇଗଲା ମୋର। ଏବେ ଚାଲନ୍ତୁ କରେଇରେ ତେଲ ଗରମ କରି ନେବା। ଦେଖନ୍ତୁ, ମୁଁ ରାଇସ୍ ବ୍ରାନ୍ ଅଏଲ୍ ଗରମ କରି ନେଇଛି, ଆପଣ ଚାହିଁଲେ କିଛି ବି ରିଫାଇଣ୍ଡ ଅଏଲ୍ ନେଇପାରିବେ। ଗୋଟେ ଟିକେ ପକାଇ ଦେଖିବା ତେଲ ତାତିଛି ନା ନାହିଁ। ଆଉ ଟିକେ ତାତିବ ତେଲ। ଏବେ ଦେଖନ୍ତୁ, ଅଲରେଡ଼ି ପକୋଡ଼ିଟା ଆମର ହେଲାଣି, ମାନେ ତେଲ ପୁରା ତାତିଗଲାଣି। ଏମିତି ଆମେ ଛୋଟ ଛୋଟ କରି ପକୋଡ଼ି ପକାଇବା, ଆଉ ଏକା ଥରକେ ଏମିତି ଏମିତି ଆମେ ଛାଣୁଛେ ପକୋଡ଼ି, ସେମିତି ନ ପକାଇ ଗୋଟେ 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 କି ପକାଇବା, ନହେଲେ ସେ ତା ଦେହକୁ ତା ଦେହ ଲାଗିକି ଭାଙ୍ଗିଯିବ ପକୋଡ଼ା ଗୁଡ଼ାକ ଆମର। ଛୋଟ ଛୋଟ ପକାଇବେ। ବଡ଼ ପକାଇଦେଲେ କ'ଣ ହେବ? ଭିତରୁ ସିଝିବନି, ବାହାରଟା କ୍ରିସ୍ପି ହେଇଯିବ। ଏମିତି ଗୋଟେ ଗୋଟେ କରି ସ୍ପେସ୍ ଟିକେ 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 ଛାଡ଼ି ଛାଡ଼ିକି ସବୁ ଜିନିଷ ପକାଇବେ, ସବୁ ପକୋଡ଼ି ଗୁଡ଼ିକ ପକାଇ ନେବେ। ଦେଖନ୍ତୁ, ମୁଁ ସବୁ ପକୋଡ଼ି ପକାଇ ସାରିଲିଣି। ମୋର ଗୋଟେ, ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲକି ଫ୍ରାଏ ହେଇଯାଇଥିଲା। ମୁଁ ପୁଣି ଓଲଟେଇ ଦେଇଛି। ଏମିତି ଆପଣ ଏପଟ ସେପଟ ବୋଥ୍ ସାଇଡ଼୍କୁ ଓଲଟେଇକି ଭଲକି ଛାଣିବେ। ଚାଲନ୍ତୁ କାଢ଼ିକି ଦେଖିବା। ଦେଖନ୍ତୁ, ମୋର ହେଇଗଲା ପକୋଡ଼ି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଜମା ଲାଖୁନି, କିଛି ହେଉନି। ଏମିତି ଆମେ ସବୁ ପକୋଡ଼ି ଗୁଡ଼ିକ କରିନେବା। ଚାଲନ୍ତୁ, ଦେଖନ୍ତୁ, ମୋର ସବୁ ପକୋଡ଼ି ହେଇଗଲା। କେତେ ଭିତର ସଫ୍ଟ ହେଇଛି, ବାହାର କ୍ରିସ୍ପି ହେଇଛି। ଯଦି ମୋ ପ୍ରିପାରେସନ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।